ଆମ ଦୁଃଖ ବୁଝନ୍ତୁ, ଆମେ ଅନେକ କ୍ଷତି ସହିଲୁ, ଦୟାକରି ସରକାର ଆମ ଦାବି ପୂରଣ କରନ୍ତୁ। ଏମିତି କିଛି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ହଲ୍ ମାଲିକ ସଂଘ। ଗତ 5 ତାରିଖରେ କରୋନା କଟକଣାରେ ଖୋଲିଲା ସିନେମା ହଲ୍, ହେଲେ ହଲ୍କୁ ଆସିଲାନି ନୂଆ ସିନେମା, ମାତ୍ର 15-20 ଜଣ ଦର୍ଶକଙ୍କୁ ନେଇ ଚାଲିଛି ଶୋ। ଏହା ସହ ସପ୍ତାହନ୍ତ ସଟ୍ଡାଉନ୍ ଆହୁରି ଦାଉ ସାଜିଛି, ଏଥିପାଇଁ ବ୍ୟବସାୟ ବାଧାପ୍ରାପ୍ତ ହୋଇଛି। ତେଣୁ ହଲ୍ ଉପରେ ନିର୍ଭର କରି ଚଳୁଥିବା କର୍ମଚାରୀଙ୍କ ଦୁଃଖ ବୁଝିବା ସହ ସପ୍ତାହନ୍ତ ସଟ୍ଡାଉନ୍ ହଟାଇବା ସହ 50% ପରିବର୍ତ୍ତେ 100% ଲୋକଙ୍କୁ ନେଇ ହଲ୍ ଖୋଲିବାକୁ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ସଂଘ। ମେନ୍ ହେଉଛି ଆଲାଉ କରିବା, ୱିକ୍ଲି ସଟ୍ଡାଉନ୍ ଶନିବାର ରବିବାର ବିଜନେସ୍ କରିବା ପାଇଁ ଆଲାଉ କରିବା, ତାପରେ 50%-100% ହାଇକ୍ କରିବା, ଆଉ ତାପରେ ନାଇଟ୍ କର୍ଫ୍ୟୁଟାକୁ ଟିକେ ରିଲାକ୍ସ କରିବା କଥା, 11 ବନ୍ଦ କି 10 ବନ୍ଦ କଲେ ବି ଚଳନ୍ତା। ସେ ତାଙ୍କ ଜନସ୍ୱାସ୍ଥ୍ୟକୁ ନଜର ନେଇକି ଡିସିସନ୍ ନେବେ, ତେଣୁ ଆମ ଦାବିଟା ଆମେ ଜଣାଇଛୁ। ଅନ୍ୟପଟେ ବେପାର ନାହିଁ କି ନୂଆ ଫିଲ୍ମ ନାହିଁ, ଦର୍ଶକ ମଧ୍ୟ ନାହାନ୍ତି। ଫିଲ୍ମ ନଥିବାରୁ ଇଂରାଜୀ ଫିଲ୍ମ ଚାଲୁଛି ହଲ୍ରେ, ଯେଉଁଥିପାଇଁ କାଁ ଭାଁ ଲୋକ ହେବା ସହ ଅନେକ ଫିଲ୍ମ ଦେଖି ନିରାଶ ହୋଇ ଫେରୁଛନ୍ତି। ହିନ୍ଦୀ ଫିଲ୍ମ କିମ୍ବା ଓଡ଼ିଆ ଫିଲ୍ମ ପଡ଼ିଲେ ଦର୍ଶକ ଖୁସି ହୁଅନ୍ତେ ବୋଲି କହିଛନ୍ତି। ଦରକାର କିନ୍ତୁ ଲୋକ ତ ହେଉନାହାନ୍ତି, ଆଗରୁ ରିଲିଜ୍ ହେଇଯାଇଥିଲା ଫିଲ୍ମ ସେମିତି ହେବା ଦରକାର, ଏବେ ତ ଓଡ଼ିଆକୁ କିଏ ତାକୁ ଦେଖୁନାହାନ୍ତି। ସେଇ ଆମର ଏଇ ବାହାରେ ହିଁ ଭଲ ଲାଗେ। ଦ କଞ୍ଜୁରାନ୍ ଅଛି, ଏଇଟା ମାନେ ହରର୍ ମୁଭିଟା, କିନ୍ତୁ ଯେତିକି ଭୟ ଲାଗୁଛି ସେତିକି ଖୁସି ଲାଗୁଛି ଆଜିକା ଦିନରେ ହଲ୍ଟା ଖୋଲୁଛି, କିନ୍ତୁ କରୋନା ପାଇଁ ଟିକେ ଭୟ ଲାଗୁଛି, କାଳେ କେଉଁଠୁ କରୋନା ଫୋନ ବାପିବ କ'ଣ କରିବ। ସେଇଥିପାଇଁ ଆମର ତ ଓଡ଼ିଆ ଧର୍ମ ଅଛି, ଓଡ଼ିଆ ଫିଲ୍ମଟା ବହୁତ ଭଲ ଜିନିଷ ହେଉଛି, ଯେହେତୁ ଓଡ଼ିଆ ଫିଲ୍ମ ରିଲିଜ୍ ହେଇନି, ଫଲୋ କରୁଛନ୍ତି ହଲିଉଡ଼ ଫିଲ୍ମ କି ବଲିଉଡ଼ ଫିଲ୍ମ ଫଲୋ କରୁଛନ୍ତି। ଆଉ ଦୀର୍ଘ 3 ମାସ ପରେ ଅନୁମତି ଦେଲେ ପୁଣି ଅନେକ କଟକଣା ରଖିଲେ, ଯାହାକୁ ନେଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ହଲ୍ ମାଲିକ ସଂଘ ଏବଂ କର୍ମଚାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।